আজ এই কার্যক্রম সমস্ত স্বাগত পূর্ণর আমি বিভিন্ন প্রকার কেন্দ্রীয় প্রবণতা সম্পর্কের আলোচনা করেছে যথা মাধ্যমান ও মধ্যমা মাধ্যমান নির্ণয়ের বিভিন্ন সোপানগুড় আমি আলোচনা করেছে এবংমা কিপর নিরয়া যায় তা আলোচনা করেছে আমি জাচে মাধ্যমান হচ্ছে তথ্যাবলীরা হারাহি মান মধ্য হে তাক সজাইকি লেখা যায় ঠিক মধ্যম অৱস্থাৰে বা মধ্যম স্থানৰে যে লদাংক ৰহিব আজিৰ কাৰ্যক্ৰমৰে আমি আলোচনা কৰিব আগে কেন্দ্ৰীয় প্ৰৱণতাৰ মাপ তাৰিখে গৰিষ্ঠক এতিয়া আমি আলোচনা কৰিব দত্ত তথ্যাৱলীৰ গৰিষ্ঠক নিৰ্ণয় মধ্যমা ও ଗରିଷ୍ଠକ ମଧ୍ୟରେ ସମ୍ପର୍କ ତେବେ ଗରିଷ୍ଠକ କ'ଣ ଗରିଷ୍ଠକ କହିଲେ ଆମେ ବୁଝିବା କୌଣସି ତଥ୍ୟାବଳୀରେ ସର୍ବାଧିକ ବାର ରହିଥିବା ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ ଯଦି ଭାଗ ବିଭକ୍ତ ବିହୀନ ବାରମ୍ବାର ତା ବଣ୍ଟନ ଥାଏ ତେବେ ସର୍ବାଧିକ ବାରମ୍ବାର ତା ବିଶିଷ୍ଟ ଲବ୍ଧାଙ୍କ ଉକ୍ତ ତଥ୍ୟାବଳୀର ଗରିଷ୍ଠକ আস আমি গোটে উদাহরণ দেখি দেখা যদি কৌশি তথ্যাবলী অন্তর্ভুক্ত লব্ধাঙ্ক মানকর বারম্বার তা সব উক্ত তথ্যাবীর গরিষ্ঠক না বলে উদাহরণটি দেখ জন ক্রিকেট ব্যাটসম্যান গোটিয়ে ওভর খেলে চার দুই ছার চারি শূন্য চারি অর্থাৎ ছটি বল্রে এই প্রকার ଛଅ ପ୍ରକାର ରନ୍ ସେ କରିଛନ୍ତି ଦେଖିଲେ ଆମେ ଯେ ଏଥିରେ ସବୁଠୁ ଅଧିକ କେଉଁ ସଂଖ୍ୟାଟି ଆସିଛି ଦେଖୁଥିବ ଚାରି ସଂଖ୍ୟାଟି ଚାରିଥର ଆସିଛି ତେଣୁ ଏହି ତଥ୍ୟାବଳୀର ଗରିଷ୍ଠକ ହେଉଛି ଚାରି ଆଉ ଗୋଟିଏ ତଥ୍ୟାବଳୀକୁ ଦେଖିବା ନିମ୍ନ ବାରମ୍ବାର ତା ବଣ୍ଟନ ସାରଣୀର ଗରିଷ୍ଠକ ନିର୍ଣ୍ଣୟକର ଦୁଇ ଲବ୍ଧାଙ୍କର ବାରମ୍ବାର ତା ହେଉଛି ପନ୍ଦର ତିନି ଲବ୍ଧାଙ୍କର ବାରମ୍ବାର ତା ହେଉଛି ପଚିଶ ଚାରି ଲବ୍ଧାଙ୍କର ବାରମ୍ବାର ତା ବାର ଏବଂ ପାଞ୍ଚ ଲବ୍ଧାଙ୍କର ବାରମ୍ବାର ତା ହେଉଛି ଦଶ ଆମେ ପୂର୍ବରୁ ଆଲୋଚନା କଲେ ଭାଗ ବିଭକ୍ତ ବିହୀନ ବାରମ୍ବାର ତା ବଣ୍ଟନ ସାରଣୀରେ ଯେଉଁ ଲବ୍ଧାଙ୍କର ବାରମ୍ବାର ତା ସର୍ବାଧିକ ତାହା ହେଉଛି ଗରିଷ୍ଠକ ସେହି ଲବ୍ଧାଙ୍କକୁ ଆମେ ଗରିଷ୍ଠକ ବୋଲି କହିବା ଏଠାରେ ଆମେ ଲକ୍ଷ୍ୟ କରୁଛେ ଲବ୍ଧାଙ୍କ ତିନିର ବାରମ୍ବାରତା ସର୍ବାଧିକ ଅର୍ଥାତ୍ ପଚିଶ ଅଛି ତେଣୁ ଉକ୍ତ ବାରମ୍ବାର ତା ବଣ୍ଟନ ସାରଣୀରେ ଗରିଷ୍ଠ କହୁ ହେଉଛି ତିନି ଆଉ ଗୋଟିଏ ପ୍ରଶ୍ନ ନେବା ଏଭଳି ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ଏଗୁଡ଼ିକ ହେଉଛି ଲବ୍ଧାଙ୍କ ଏବଂ ସେମାନଙ୍କର ବାରମ୍ବାରତା ଦିଆହେଇଛି ତିନି ଆଠ ବାର ପନ୍ଦର ଚଉଦ ସତର ବାର ଆଠ ଓ ଛଅ ତେବେ ଏଥିରୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ଏଠି ସର୍ବାଧିକ ବାରମ୍ବାରତା କିଏ ଅଛି ଆମେ ପ୍ରଥମେ ଦେଖିବା ତିନି ଆଠ ବାର ପନ୍ଦର ଚଉଦ ସତର ବାର ଆଠ ଛଅ ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି ସତର ଏବଂ ସତର କେଉଁ ଲବ୍ଧାଙ୍କର ବାରମ୍ବାରତା ଅଟେ ସତର ତେର ଲବ୍ଧାଙ୍କର ବାରମ୍ବାର ଦା ଅଟେ ତେଣୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ହେଉଛି ତେର ଏବଂ ଆଉ ଗୋଟିଏ ପ୍ରଶ୍ନକୁ ଯିବା ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର ଏଥିରେ ଲବ୍ଧାଙ୍କ ଗୁଡ଼ିକ ଦିଆଯାଇଛି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ଏବଂ ସେମାନଙ୍କର ଅନୁରୂପ ବାରନ୍ତା ବାରମ୍ବାର ତା ଗୁଡ଼ିକ ଦିଆହେଇଛି ସେଭେନ୍ ଏଇଟିନ୍ ଟ୍ୱେଣ୍ଟି ଫାଇଭ୍ ଟ୍ୱେଣ୍ଟି ଫୋର୍ ଟ୍ୱେଣ୍ଟି ଟ୍ୱେଣ୍ଟି ଫାଇଭ୍ ନାଇଣ୍ଟିନ୍ ଆଉ ଥାର୍ଟିନ୍ ତେବେ ତୁମେମାନେ କୁହ ଯେ ଏଥିରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ବାରମ୍ବାରତାରେ ସେମାନଙ୍କ ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ ଆମେ ଏଠି ଲକ୍ଷ୍ୟ କରୁଛେ ସବୁଠାରୁ ବଡ଼ ସଂଖ୍ୟା ଏଠି ରହିଲା ପଚିଶ ଏବଂ ଏହା ଦୁଇଟିର ହେଉଛି ବାରମ୍ବାରତା ସେ ଦୁଇଟି ଲଦ୍ଧାଙ୍କ କିଏ ଗୋଟିଏ ହେଉଛି ସାତ ଏବଂ ଆଉ ଗୋଟିଏ ହେଉଛି ଦଶ ତେଣୁ ଉକ୍ତ ତଥ୍ୟାବଳୀରେ ଦୁଇଟି ଗରିଷ୍ଠକ ଅଛି ଗୋଟିଏ ହେଉଛି ସାତ ଆଉ ଗୋଟିଏ ହେଉଛି ଦଶ ବର୍ତ୍ତମାନ ଆମେ ଜାଣିଲେ ଯେ ଗୋଟିଏ ତଥ୍ୟାବଳୀରେ ଏକରୁ ଅଧିକ ଗରିଷ୍ଠକ ମଧ୍ୟ ରହିପାରେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା ପ୍ରଶ୍ନ ହେଉଛି ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର ଆମେ ଯଦି ଏଇ ପ୍ରଶ୍ନଟିକୁ ଦେଖିବା ତା'ହେଲେ ଆମେ ତାକୁ ପ୍ରଥମେ ବାରମ୍ବାର ତା ସାରଣୀରେ ଯଦି ବାଣ୍ଟି ଦେବା ତାହେଲେ ଆମେ ସହଜରେ ଜାଣିପାରିବା ସେ ଯାହା ହେଉ ଯଦି ପ୍ରଶ୍ନଟିକୁ ଭଲ ଭାବରେ ଲକ୍ଷ୍ୟ କରିବ ତାହେଲେ ଏଥିରେ ସାତ ଦୁଇଟା ଅଛି ତିନି ଏବଂ ଛଅ ଗୋଟିଏ ଲେଖାଏଁ ଅଛି ଆଠ ଗୋଟିଏ ଅଛି ନଅ ତିନିଟା ଅଛି ଦଶ ଦୁଇଟା ଅଛି ଏଗାର ଗୋଟିଏ ଅଛି ଏବଂ ବାର ଦୁଇଟା ଅଛି ତେଣୁ ଆମେ ଜାଣିଲେ ଯେ ନ ସଂଖ୍ୟାଟି ସବୁଠାରୁ ଅଧିକ ବାର ଅଛି ତେଣୁ ଏଠାରେ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ହେଉଛି ନ ଆଉ ଗୋଟିଏ ପ୍ରଶ୍ନକୁ ଯିବା ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର ଠିକ୍ ସେହିପରି ଆଉ ଗୋଟିଏ ଗଣିତ କିନ୍ତୁ ଏଥିରେ ଆମେ ଦେଖୁଛେ ଲବ୍ଧାଙ୍କ ସଂଖ୍ୟା ଟିକେ ଅଧିକ ଅଛି ତ ୟାକୁ ଆମେ ସେମିତି ହଠାତ୍ କହିପାରିବାନି ଏଥିରେ ଗରିଷ୍ଠକ କିଏ ସେଥିପାଇଁ ଆମକୁ ବାରମ୍ବାର ତା ସାରଣୀଟି ପ୍ରସ୍ତୁତ କରିବାକୁ ପଡ଼ିବ ଆମେ ବର୍ତ୍ତମାନ ବାରମ୍ବାର ତା ସାରଣୀ ପ୍ରସ୍ତୁତ କଲେ ତାର ଲବ୍ଧାଙ୍କ ଗୁଡ଼ିକ କିଏ କିଏ ଆମେ ଦେଖିବା ଲବ୍ଧାଙ୍କ ଗୁଡ଼ିକ ଯଦି ଭଲ ଭାବରେ ଲକ୍ଷ୍ୟ କରିବ ଏଠି ଲବ୍ଧାଙ୍କ ଗୁଡ଼ିକ ଅଛି ଆଠ ନଅ ଦଶ ଏଗାର ବାର ତେର ଚଉଦ ଏବଂ ପନ୍ଦର ଏହି ଲବ୍ଧାଙ୍କ ଗୁଡ଼ିକ আমারা রয়েছে তো এই লব্ধাঙ্ক গুড়ি আঠ কতটা আছে লক্ষ্যকর আঠ অ দুইটি তখন আমি এটি লেখিলে এক্স এবং বারম্বার পরেখিল এফ তে থারি আঠ আঠ দুই থাকি নতর আছে নিথর অশ কত অশ চারিথর অ ଏଗାର କେତେଥର ଅଛି ଲକ୍ଷ୍ୟ କରଗାର ପ୍ରଥମ ଧାଡ଼ିରେ ଦୁଇଟି ଦ୍ୱିତୀୟ ଧାଡ଼ିରେ ଗୋଟେ ଏବଂ ତୃତୀୟ ଧାଡ଼ିରେ ଗୋଟେ ଅଛି ଅର୍ଥାତ୍ ଏଗାର ଅଛି ଚାରିଟି ତାପରେ ଦେଖିବା ବାର ବାର ଦ୍ୱିତୀୟ ଧାଡ଼ିରେ ଏବଂ ତୃତୀୟ ଧାଡ଼ିରେ ଗୋଟିଏ ଲେଖାଏଁ ଅଛି ତେଣୁ ବାର ଅଛି ପୁଣି ପ୍ରଥମ ଧାଡ଼ିରେ ବି ଗୋଟିଏ ଅଛି ତେଣୁ ବାର ଅଛି ତିନୋଟି ଏବଂ ତେର ଅଛି ଲକ୍ଷ୍ୟ କର দ্বিতীয় ধাড়ি রুইটি এবং তৃতীয় ধাড়ি গোটিয়ে তো তের অছি এবং চৌদ রয়েছে দুইটি দ্বিতীয় ধাড়ি এবং তৃতীয় ধাড়ি রওদ হল দুইটি এবং পনেরো অছি গোটি তো বর্তমানে দেখ আমারম্বার তাগুক হচ্ছে দুই তিন চারি এক দুই তিন চারি। তে সংখ্যা সর্বাধিক এমান ভিতরে বড় সংখ্যা কি বড় সংখ্যা হচ্ছে চারি ତେଣୁ ଯେହେତୁ ବଡ଼ ସଂଖ୍ୟା ଦିଆହେଲା ଚାରି ତେବେ ଏଠାରେ ସେମାନଙ୍କର ଲବ୍ଧାଙ୍କ ଗୁଡ଼ିକ ହେବେ ଗରିଷ୍ଠକ ତ ଏଠାରେ ଗରିଷ୍ଠକ ହେଉଛି ଦଶ ଏବଂ ଏଗାର ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟକର ଲବ୍ଧାଙ୍କ ଗୁଡ଼ିକ ହେଉଛି ଶହେ କୋଡ଼ିଏ ଶହେ ଏକୋଇଶ ଶହେ ବାଇଶ ଶହେ ତେଇଶ ଓ ଶହେ ଚବିଶ ଏବଂ ସେମାନଙ୍କର ବାରମ୍ବାରତା ଯଥାକ୍ରମେ ପାଞ୍ଚ ଆଠ ଅଠର ଦଶ ଓ ନଅ ତେବେ ଏଇ ଯେଉଁ ବାରମ୍ବାରତା ଗୁଡ଼ିକ ଦିଆଗଲା ପାଞ୍ଚ ଆଠ ଅଠର ଦଶ ଓ ନଅ ମଧ୍ୟରେ ସର୍ବାଧିକ ସଂଖ୍ୟାଟି କେତେ ସବୁଠାରୁ ବଡ଼ ସଂଖ୍ୟାଟି କେତେ ବଡ଼ ସଂଖ୍ୟାଟି ହେଉଛି ଅଠର ତ ଅଠର କେଉଁ ସଂଖ୍ୟାର ବା କେଉଁ ଲବ୍ଧାଙ୍କର ବାରମ୍ବାରତା ଆମେ ଏଠି ଦେଖୁ ଯେ ଅଠରର ଅଠର ବାରମ୍ବାର ତାର ଲବ୍ଧାଙ୍କ ହେଉଛି ଶହେ ବାଇଶ ତେଣୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ ହେଉଛି ଶହେ ବାଇଶ ଆମେ ଆଉ ଗୋଟିଏ ପ୍ରଶ୍ନ ନେବା ପ୍ରଶ୍ନଟି ହେଉଛି ଗୋଟିଏ ଜୋତା ଦୋକାନରେ ବିଭିନ୍ନ ମାପ ବିଶିଷ୍ଟ ଜୋତା ବିକ୍ରୟର ବାରମ୍ବାର ତା ବଣ୍ଟନ ନିମ୍ନସାରଣୀରେ ଦିଆଯାଇଛି ଏହି ବଣ୍ଟନକୁ ଲକ୍ଷ୍ୟ କରି କେଉଁ ମାପର ଜୋତାକୁ ମହଜୁଦ ରଖିବା ଲାଗି ଦୋକାନୀ ଅଧିକ ଧ୍ୟାନ ଦେବେ ଏବଂ ଏହାର ଏହା କେଉଁ କେନ୍ଦ୍ରୀୟ ପ୍ରବଣତାର ମାପ ତାହେଲେ ଲକ୍ଷ୍ୟ କର ଏଠି ଯେଉଁ ଲବ୍ଧାଙ୍କ ଦିଆହେଇଛି ସେଗୁଡ଼ିକ ହେଉଛି ଜୋତାର ନମ୍ବର ପାଞ୍ଚ ନମ୍ବର ଜୋତା ଛଅ ନମ୍ବର ଜୋତା ସାତ ନମ୍ବର ଜୋତା ଆଠ ନମ୍ବର ଜୋତା ନଅ ନମ୍ବର ଜୋତା ଏବଂ ଦଶ ନମ୍ବର ଜୋତା ପାଞ୍ଚ ନମ୍ବର ଜୋତା ସେ କୋଡ଼ିଏଟି ବିକିଛନ୍ତି

ତେଣୁ ଆମେ କହିପାରିବା ଯେ ସେ ଆଠ ନମ୍ବର ଜୋତାଟି ଅଧିକ ମହଜୁଦ ରଖିବା ପାଇଁ ଧ୍ୟାନ ଦେବେ ଏବଂ ଏଇଟି ସର୍ବାଧିକ ବାରମ୍ବାର ତା ବିଶିଷ୍ଟ ଲବ୍ଧାଙ୍କ ବୋଲି ଜାଣିଲେ ତେଣୁ ଏଠାରେ ଗରିଷ୍ଠକ ନିର୍ଣ୍ଣୟ କରିବାକୁ ଏଠି ଆମେ ଗରିଷ୍ଠକ ହିଁ ନିର୍ଣ୍ଣୟ କଲେ ତାହା ହେଉଛି ଆଠ ବର୍ତ୍ତମାନ ଆମେ ଦେଖିବା ଯେ କୌଣସି ଏକ ତଥ୍ୟାବଳୀରେ ମାଧ୍ୟମାନ ମଧ୍ୟମା ଏବଂ ଗରିଷ୍ଠଙ୍କ ମଧ୍ୟରେ ଗୋଟିଏ ସମ୍ପର୍କ ଅନୁଭବ କରାଯାଏ ଆମେ କହିପାରିବା ଯେ ତଥ୍ୟାବଳୀର ମାଧ୍ୟମାନ ଯଦି ଏମ୍ ହୁଏ ମଧ୍ୟମା ଯଦି ଏମ୍ ଡି ହୁଏ ଏବଂ ଗରିଷ୍ଠକ ଯଦି ଏମ୍ ଓ ହୁଏ ତେବେ ସେମାନଙ୍କ ମଧ୍ୟରେ ଏକ ସାଧାରଣ ସମ୍ବନ୍ଧ ରହିଛି ଏହା ଏକ ଆନୁଭବିକ ସମ୍ବନ୍ଧ ଅଟେ ଅର୍ଥାତ୍ ଆମେ ଏହା ସବୁବେଳେ ଠିକ୍ ବୋଲି କହିପାରିବାନି ତେଣୁ ସେଇଥିପାଇଁ ଏଠି କୁହାଗଲା ଏହା ଏକ ଆନୁଭବିକ ସମ୍ବନ୍ଧ ତାହା ହେଉଛି ଏମ୍ଓ ଇଜ୍ ଇକ୍ୱାଲ୍ ଟୁ ଥ୍ରୀ ଏମ୍ ଡି ମାଇନସ୍ ଟୁ ଏମ୍ ତା'ର ଅର୍ଥ କ'ଣ ଗରିଷ୍ଠକର ପରିମାଣ କାହା ସହିତ ସମାନ ନା ମଧ୍ୟମାର ତିନି ଗୁଣରୁ ମାଧ୍ୟମାନର ଦୁଇଗୁଣ ବିୟୋଗ କଲେ ଯେଉଁ ସଂଖ୍ୟାଟି ପାଇବା ତାହା ପ୍ରାୟ ଗରିଷ୍ଠକ ସହିତ ସମାନ ଠିକ ସେଇ ସମ୍ପର୍କରୁ ଆମେ କହିପାରିବା ଯଦି ଗରିଷ୍ଠକ ଓ ମାଧ୍ୟମାନ ଦିଆଯାଇଛି ସେଥିରୁ ମଧ୍ୟମା କିପରି ନିର୍ଣ୍ଣୟ କରିବା ତାହା ହେଉଛି ଗରିଷ୍ଠକ ପ୍ଲସ୍ ଦୁଇ ଗୁଣନ ମାଧ୍ୟମାନ ଯାହା ଆମେ ଯୋଗଫଳ ପାଇଲେ ତାକୁ ତିନି ଦ୍ଵାରା ଭାଗ କଲେ ଆମେ ମଧ୍ୟମା ପାଇପାରିବା ସେହିପରି ଯଦି ଆମର ମଧ୍ୟମା ଦିଆଯାଇଛି ଏବଂ ଗରିଷ୍ଠକ ଦିଆଯାଇଛି ତେବେ ମଧ୍ୟମାର ତିନି ଗୁଣରୁ ଗରିଷ୍ଠକକୁ ବିୟୋଗ କଲେ ବିୟୋଗ ଫଳ ଯାହା ପାଇବା ତାକୁ ଯଦି ଆମେ ଦୁଇରେ ଭାଗ କରିବା ସେହି ସଂଖ୍ୟାଟି ହେବ ମାଧ୍ୟମାନ ତେବେ ଏହି ସମ୍ପର୍କକୁ ନେଇ କିଛି ସମସ୍ୟାର ଆମେ ସମାଧାନ ବର୍ତ୍ତମାନ କରିବା ଗୋଟିଏ ପ୍ରଶ୍ନ ନେବା ପ୍ରଶ୍ନଟି ହେଉଛି ଏକ ତଥ୍ୟାବଳୀର ମାଧ୍ୟମାନ ଫିଫ୍ଟି ଟୁ ଓ ମଧ୍ୟମା ତେୟାଳିଶ ହେଲେ ଏହାର ଗରିଷ୍ଠକ କେତେ ଏମ୍ ଜିରୋ ହେଉଛି ଥ୍ରୀ ଏମ୍ ଡି ମାଇନସ୍ ଟୁ ଏମ୍ ଏଠି ମାଧ୍ୟମାନ ଅର୍ଥାତ୍ ଏମ୍ ମାଧ୍ୟମାନ

এম ডি এই সূত্ৰটি আমি পকেবা থ্ৰী ইণ্টু এম ডি তুমি থ্ৰী ইণ্টু ফৰ্টি থ্ৰী মাইনছ টু ইণ্টু এম হ'ল ফিফটি টু তিনি গুণ ন তে শনত্ৰিশ মাইনছ টু ইণ্টু ফিফ্টি টু ল'লে হণ্ড্ৰেড ফ'ৰ ত'লে আমি পাই টুৱেণ্টি ফাইভ ত'লে গৰিষ্ঠকটি আমি পাইলে টুৱেণ্টি ফাইভ তাণিলা আমি যে যদি মাধ্যধ দত্ত থাকে গৰিষ্ঠকটি কিপৰি নিৰ্ণয় কৰিবা বৰ্তমান আগ গোটেই প্ৰশ্নক যোৱা প্ৰশ্নটি হ'ল যদি মধ্য দিয়া হেৰি গৰিষ্ঠক দিয়া হেৰি ত'লে ଆମେ ମାଧ୍ୟମାନ କିପରି ନିର୍ଣ୍ଣୟ କରିବା ଏହି ପ୍ରଶ୍ନରେ ତଥ୍ୟାବଳୀର ମଧ୍ୟମା ଦିଆହେଇଛି ସତେଇଶ ମଧ୍ୟମ ଦିଆହେଲା ସତେଇଶ ଏବଂ ଗରିଷ୍ଠକ ଗରିଷ୍ଠକ ଦିଆହେଇଛି ଏକତିରିଶ ତାହେଲେ ଏଠି କେଉଁ ସୂତ୍ରଟି

মাইনছ থাৰ্টি ৱান বাই টু এইটি ৱান মাইনছ থাৰ্টি ৱান আমি পাওঁ ফিফ্টি তিফ্টি বাই টু ইজ ইকুৱা টু টুৱেণ্টি ফাইভ তো আমি এইটো দেখিলে যে যদি মাধ্য মধ্য গৰিষ্ঠক দিয়া যাম এই সূত্ৰ পকাইকি অৰ্থাৎ থ্ৰী এম ডি মাইনছ এম অ' ফ'ল বাই টু সূত্ৰ প্ৰয়োগ কৰি আমি মাধ্যান নিৰ্ণয় কলে যাৰ পৰিমাণ আছিলে টুৱেণ্টি ফাইভ বৰ্তমান আমি আউগ প্ৰশ্ন কু প্ৰশ্নটি গোটেই এঠাৰে আমাক মধ্য নিৰ্ণয় কৰিব কোৱা যায় দিয়া হ'ল কণ এঠি মাধ্যান দিয়া যায় গৰিষ্ঠক দিয়া যায় সে আমি মধ্যমান নির্ণয় করি তবে এটি মাধ্যমান পরিমাণ কেতে দিয়া মাধ্যমান দিয়েছে সহে বার এবং গরিষ্ঠক দিয়ে গরিষ্ঠক দিয়ে যাই শহে পচরা হয়েছে মধ্যমান মধ্যম সূত্ৰটি আমি সেই সূত্ৰ বাহিৰ কৰিলে এম ডি ইজ ই টু গৰিষ্ঠক প্লমানৰ দুই গুণ অৰ্থাৎ টু এম হোল ডিভাইডেড বাই থ্ৰী এই সূত্ৰটি বৰ্তমান আমি প্ৰয়োগ কৰিব গৰিষ্ঠক হ'ল কেতে গৰিষ্ঠক হ'ল শে প্ল মাধ্যান কে বাৰু দুই গুণ নহয় বাৰ হোল ডিভাইডেড বাই আমাৰ কেতিয়া কৰিব তিনি দ্বাৰা ভাগ কৰিব ত'লে তিনি ইলা শে প্লছ হণ্ড্ৰেড টুৱেলভ ইণ্টু টু হ'ল টু হণ্ড্ৰেড টুৱেণ্টি ফ'ৰ হোল ডিভাইডেড বাই থ্ৰী তাত হ'ল হণ্ড্ৰেড প্লছ টু হণ্ড্ৰেড টুৱেণ্টি ফ'ৰ হ'লে থ্ৰী হণ্ড্ৰেড টুৱেণ্টি ফ'ৰ বাই থ্ৰী ইজ ই টু এইটাৰ যদি আমি ভাগ কৰিবা ত'লে ভাগ ফল হ'ব ওৱান জিৰ' এইট তামে সেই সূত্ৰ প্ৰয়োগ কৰি দেখিলে যে এই ক' সূত্ৰ প্ৰয়োগ কলে এঠি আমি মধ্যমে বাহ কৰিব প্ৰয়োগ কলে গৰিষ্ঠক প্লছ দুই গুণ ন ମାଧ୍ୟ ଏବଂ ଏହି ସମଷ୍ଟିକୁ ତିନିଥର ଭାଗ କରାଯାଇଛି ହେଲେ ଏଥିରେ କ'ଣ ପାଇଲେ ଏଇ ସୂତ୍ର ପ୍ରୟୋଗ କରି ଆମେ ମଧ୍ୟମା ନିର୍ଣ୍ଣୟ କଲେ ଯାହାର ପରିମାଣ ହେଲା ଶହେ ଆଠ ତଥ୍ୟାବଳୀର ମାଧ୍ୟମାନ ଶହେ ତେଇଶ ଏବଂ ମଧ୍ୟମା ଶହେ ସତର হলে এর গরিষ্ঠক কে মাধ্যমান মাধ্যমান এম ইজ ইকাল টু শহে তেইশ এবং আমি লিখুচে এম ডি তার পরিমাণ দিয়ে হইছে শহে তাহলে গরিষ্ঠকটি গরিষ্ঠক অৰ্থাৎ এম অম অ'ৰ সূত্ৰ আমি কয় জানিছে নীম ডি মাইনছ টু এম ত'লে থ্ৰী এম ডি কয়ে তিনি গুণ ন এম ডি ৰ পৰিমাণ শে সত্তৰ মাইনছ টু ইন টু এম ৰ পৰিমাণ হ'ল শেতেইছ তাৰপৰা আমি এতিয়া সমাধান কৰিব তিনি গুণন শে সত্তৰ হ'ব তিনিশ একান মাইনছ দুই গুণ ন শেতেইছ হ'ব দুইশ ছয়ালিশ তিনিশ একানশ ছয়ালিশ বিয়োগ কলে আমি পাওঁ যে শে পাঁচ ত'লে আমি এতিয়া যোন গৰিষ্ঠক পাইলে তাৰ পৰিমাণ হ'লে শে পাঁচ আমি আমি প্ৰশ্ন নেবা এই সূত্ৰ কুইকি আশ্ন সমাধান কৰিব প্ৰশ্ন আমি পাৰিলে প্ৰশ্নটি হ'ল এক তথ্যাৱলীৰ মধ্য চেভেণ্টি টু ও গৰিষ্ঠক এই ফ'ৰ হেলে মাধ্যমান কেতে এতিয়া দিয়া হ'ল দিয়া হেৰি এই প্ৰশ্নৰে আমাক দিয়া হেৰি মধ্য লিখিবা মধ্য মধ্য আমি কোন লখুচে এম ডি লেখু ত'লে এম ডি ইজ ই টু

তিনি গুণন এম ডি মাইনছ গৰিষ্ঠক হোল ডিভাইডেড বাই টু এয়া সূত্ৰ ঠাই ত আমি লিখিপাৰ তিনি গুণ নম ডি কেতে এম ডি দিয়া যিভেণ্টি টু তু মাইনছ এম অ' কেতিয়া দিয়া যি এম হ' হ'ল এই ফ'ৰ আমি এইটো লেখিলে এই ফ'ৰ বাই টু বৰ্তমান থ্ৰী ইণ্টু চেভেণ্টি টু কেতে ষোল্ল মাইনছ এই ফ'ৰ হোল ডিভাইডেড বাই টু দুইশ ষোল্ল যদি আমি এই ফ'ৰ কু বিয়োগ কৰিব ত'লে কেতিয়া আমি পাই ওৱান হণ্ড্ৰেড থাৰ্টি টু হ'ল ডিভাইডেড বাই টু হণ্ড্ৰেড থাৰ্টি টু কু আমি যদি টুৰে ডিভাইড কৰোে তুমি জানি থাকে আছো ছিক্সটি চিক্স ত'লে এইমান কেতিয়া পাইলে মাধ্যান হ'লটি চিক্স তাৰ আমি মধ্য আঠক দিয়া হৈছিলে মাধ্যান নিৰ্ণয়ূত্ৰ হ'ল থ্ৰী এম ডি মাইনছ এম অ' বাই বৰ্তমান আগ গোটেই প্ৰশ্ন নাবা প্ৰশ্নটি হ'ল মাধ্যান ফিফ্টি নাইন অ গৰিষ্ঠক চিক্সটি টু হেলে ইয়াৰ মধ্যমা কেতে এঠি মাধ্যান অৰ্থাৎ এম দিয়া হ'ল ফিফটি নাইন এৰিষ্ঠক এম অ' দিয়া হ'লটি টু আমি নিৰ্ণয় কৰিবা এম ডি এম ডি হ'ল এম অ প্লছ টু এম বাই M और m 3 m ઓર પરિમાણ કેટતે 62 + 2 * m હોજે 59 / 3 તો तो 62 + 100 18 / 3 તો 62 + 118 કેટતે આસિબો એડ આસિબો 180 ওৱান হাণ্ড্ৰেড এইট্টি বাই থ্ৰী তান হাণ্ড্ৰেড এইটি বাই থ্ৰী বা ছিক্সটি ত'লে আমি এইখিলে যে সূত্ৰ প্ৰয়োগ কৰি আমি আলোচনা কলে যে যদি মাধ্যান ঔ গৰিষ্ঠক দিয়া যায় ত'লে আমি এই সূত্ৰ প্ৰয়োগ কৰি মধ্য নিৰ্ণয় কৰি পাৰিবা পিলা মানে আজি আমি আলোচনা কলে আউ গোটি কেন্দ্রীয় প্রবণতা যা হচ্ছে গরিষ্ঠক তো তিন প্রকার কেন্দ্রীয় প্রবণতা তুমি জনিল গোটা হচ্ছে মাধ্যমান গোটা হচ্ছে মধ্যমা এবং তৃতীয়টি হোজি তাহলে গরিষ্ঠকটা কোণ জাণিল না যদি গোটে তথ্যা যে লব্ধাঙ্কর বারম্বার তা স্বাধিক অর্থাৎ সবুঠার অধিক থর যে লব্ধাঙ্কটি ସେଇ ଲବାଙ୍କ ହେଉଛି ଗରିଷ୍ଠକ ବା ଭାଗ ବିଭକ୍ତ ବିହୀନ ବାରମ୍ବାରତା ସାରଣୀରେ ଯଦି ପ୍ରକାଶ କରାଯାଏ ତେବେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଆମେ ଗରିଷ୍ଠକ କହିବା ଏବଂ ଆମେ ଆନୁଭବିକ ସମ୍ବନ୍ଧଟି ମାଧ୍ୟମାନ ମଧ୍ୟମା ଏବଂ ଗରିଷ୍ଠକ ମଧ୍ୟରେ ସମ୍ବନ୍ଧଟି ଦେଖିଲେ ଯେ ଗରିଷ୍ଠକ ହେଉଛି ତିନି ଗୁଣନ ମଧ୍ୟମା ମାଇନସ୍ ଦୁଇ ଗୁଣନ ମାଧ୍ୟମାନ পেলা মানে আজি ত সময় আজি এতিয়া ৰখিবা ধন্যবাদ